ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ଏହି ଅଷ୍ଟାଦଶ ଅଧ୍ୟାୟକୁ ସୁସ୍ୱାଗତ, ପ୍ରିୟ ଛାତ୍ରଛାତ୍ରୀଗଣ। ଆମ ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଦୁଇଟି ଅକ୍ଷର ସମ୍ବଳିତ ବିଭିନ୍ନ ଶବ୍ଦାବଳୀକୁ, ନୁହଁ ପିଲାମାନେ? ସେ ଦୁଇଟି ଅକ୍ଷର କ'ଣ ଥିଲା, ମନେ ପକାଇ କହିଲ ପିଲାମାନେ। ହଁ, ଠିକ୍ କହିଛ ତମେ। ସେ ଦୁଇଟି ଅକ୍ଷର ଥିଲା ଡ ଓ ଢ। ତେବେ ଆସ, ଆମେ ପୁଣି ଆଉ ଦୁଇଟି ଅକ୍ଷର ସହିତ ଆଜି ପରିଚିତ ହେବା। ସର୍ବପ୍ରଥମେ ଦେଖିବା କେତେକ ଚିତ୍ରାବଳୀକୁ। ଏବେ କହିଲ ପିଲାମାନେ, ଏଇ ଚିତ୍ରଟି କ'ଣ? ହଁ, ଏହା ହେଉଛି ତୁମ ନିଦର ସାଙ୍ଗ ତକିଆ, ନୁହେଁ? ଏହାକୁ ଇଂରାଜୀରେ କହୁ ପିଲୋ ଏବଂ ହିନ୍ଦୀରେ କହୁ ସେଇ ତକିଆ। କ'ଣ କହୁ ହିନ୍ଦୀରେ? ତକିଆ। ତକିଆ କହୁ ପିଲୋକୁ, ଆମ ତକିଆକୁ। ଏବେ ଦେଖ ଏଇ ପ୍ରକୃତିର ସୁନ୍ଦର ଚିତ୍ରଟିକୁ। ଏଇଟା କୋଉଠିକା ଚିତ୍ରରେ? ସମୁଦ୍ର କୂଳର, ନୁହେଁ? ଇଂରାଜୀରେ ଏହାକୁ କହୁ ଆମେ ସୋର୍ ବା କୋଷ୍ଟ ଏବଂ ହିନ୍ଦୀରେ କହୁ ତଟ। କ'ଣ କହୁ ହିନ୍ଦୀରେ? ତଟ, ତଟ, ତଟ କହୁ ହିନ୍ଦୀରେ ଏହାକୁ ଆମେ। ଏବେ କୁହ, ଏଇ ଚିତ୍ରଟି କାହାର? ଏକ ପୋଖରୀର, ନୁହେଁ? ଏହାକୁ ଇଂରାଜୀରେ ଆମେ କ'ଣ କହୁ? ପଣ୍ଡ ବା ଆମେ ତାକୁ ପୁଲ ବୋଲି ବି କହୁ ଏବଂ ହିନ୍ଦୀରେ କହୁ ତଡ଼ାଗ। କ'ଣ କହୁ ହିନ୍ଦୀରେ? ତଡ଼ାଗ। ତଡ଼ାଗ କହୁ ଏହାକୁ ଆମେ ହିନ୍ଦୀରେ। ଇଏ କାହା ଚିତ୍ରରେ? ଖରାଦିନର ଏ ପ୍ରିୟ ଖାଦ୍ୟ ଆମର ନା? ହଁ, ଏହା ଏକ ତରଭୁଜର ଚିତ୍ର। ଇଂରାଜୀରେ ଏହାକୁ ଆମେ କ'ଣ କହୁ? ୱାଟର ମେଲନ୍। ହିନ୍ଦୀରେ କହୁ ତରବୁଜ। କ'ଣ କହୁ ଏହାକୁ ହିନ୍ଦୀରେ ଆମେ? ତରବୁଜ। ଏହାକୁ ହିନ୍ଦୀରେ ଆମେ କହୁ ତରବୁଜ, ତରବୁଜ। ଏଇ ଚିତ୍ରଟି ହେଉଛି ଏକ ଚାବିର, ନୁହଁ କି? ଇଂରାଜୀରେ ଆମେ ଏହାକୁ କ'ଣ କହୁ? ଲକ୍ ଏବଂ ହିନ୍ଦୀରେ କହୁ ତାଲା। କ'ଣ କହୁ ହିନ୍ଦୀରେ ଏହାକୁ ଆମେ? ତାଲା। ହିନ୍ଦୀରେ ଏହାକୁ ଆମେ କହୁଛୁ ତାଲା ବୋଲି ହିନ୍ଦୀରେ ଆମେ କହୁ। ଏବେ କହିଲ ପିଲାମାନେ, ଆମ ଏଇ ଯେଉଁ ଆଲୋଚନା କଲୁ ଏତେ ଶବ୍ଦାବଳୀକୁ, ଏଇ ଶବ୍ଦାବଳୀ ଗୁଡ଼ିକର ପ୍ରଥମ ଅକ୍ଷରଟି କ'ଣ ଥିଲା? ହଁ, ତାହା ହେଉଛି ତ। ତାହା ହେଉଛି ତ, ହେଲା? ଆଚ୍ଛା, ଏବେ ଆସ, ଆମେ କେତେକ ନୂଆ ଶବ୍ଦକୁ ପୁଣି ଆମେ ଦେଖିବା। ଏବେ କୁହ, ଏଇ ଚିତ୍ରଟି କେଉଁ ଅନୁଷ୍ଠାନର? ହଁ, ଏହା ଏକ ପୁଲିସ ଚୌକି। ଇଂରାଜୀରେ ଏହାକୁ ଆମେ ପୋଲିସ ଷ୍ଟେସନ ବୋଲି କହୁଛୁ। ହିନ୍ଦୀରେ କହୁ ଥାନା। କ'ଣ କହୁ? ଥାନା, ଥାନା। ହିନ୍ଦୀରେ କହୁ ଏହାକୁ ଆମେ ଥାନା। ଏଇ ଚିତ୍ରଟି କ'ଣ କିରେ? ଏହା ଏକ ଥାଳି ବା ଏକ ଖାଦ୍ୟର ପାତ୍ର, ନୁହଁ? ଏହାକୁ ଆମେ ଇଂଲିଶରେ କ'ଣ କହୁ? ପ୍ଲେଟ୍ କହୁ ବା ଫ୍ଲାଟ୍ ଡିସ୍ ବୋଲି ବି କୁହାଯାଏ ଏହାକୁ ଇଂଲିଶରେ ଆମେ ଏହା କହୁଛୁ ଏବଂ ହିନ୍ଦୀରେ କହୁ ଏହାକୁ ଆମେ ଥାଲ। ହିନ୍ଦୀରେ କ'ଣ କହୁ? ଥାଲ, ଥାଲ କହୁ ଏହାକୁ ହିନ୍ଦୀରେ ଆମେ। ଆଚ୍ଛା କହିଲ, ଏବେ କୋଭିଡ଼-19ର କଟକଣାକୁ ମାନି ଚାଲୁଥିଲା ବେଳେ ରାସ୍ତାଘାଟରେ ଏଣେ ତେଣେ କ'ଣ ନ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି? ତାହା ହେଉଛି ଛେପ ବା ଖଙ୍କାର, ନୁହେଁ? ହଁ, ଇଂରାଜୀରେ ଛେପ ବା ଏ ଖଙ୍କାର ଯେଉଁ କହୁଛୁ, ତାକୁ ଆମେ ଇଂରାଜୀରେ କ'ଣ କହୁ? ସାଲିଭା କିମ୍ବା ସ୍ପିଟିଲ୍ କହୁ ଏବଂ ହିନ୍ଦୀରେ କହୁ ଥୁକ୍। ହିନ୍ଦୀରେ କ'ଣ କହୁ ଏହାକୁ? ଥୁକ୍, ଥୁକ୍ ବୋଲି ହିନ୍ଦୀରେ ଆମେ ଏହାକୁ କହୁଛୁ। ଏବେ ଦେଖ ଚିତ୍ରଟିକୁ। ଏଇ ଚିତ୍ରଟି କାହାରରେ? ଏକ ଥଳି ବା ଏକ ମୁଣିର ଚିତ୍ର ଏଇଟା, ନୁହଁ? ଇଂଲିଶରେ ଏହାକୁ ଆମେ କହୁଛୁ ବ୍ୟାଗ୍ ବା ଆମେ ତାକୁ ଛୋଟ ବ୍ୟାଗ୍କୁ ଆମେ ପର୍ସ ବୋଲି ବି କହୁଛୁ ଏବଂ ହିନ୍ଦୀରେ କହୁଛୁ ଆମେ ଏହାକୁ ଥୈଲି। ହିନ୍ଦୀରେ କ'ଣ କହୁଛୁ? ଥୈଲି। ହିନ୍ଦୀରେ ଏହାକୁ ଆମେ ଥୈଲି ବହୁ କହିଥାଉ। ଥୈଲି ବୋଲି ଆମେ ତାକୁ କହୁ ସାଧାରଣତଃ। ତାହେଲେ ମୋ ପ୍ରିୟ ଛାତ୍ରଛାତ୍ରୀ, ଆମେ ଏଇ ଉପରୋକ୍ତ ଶବ୍ଦାବଳୀର ଆଦ୍ୟ ଅକ୍ଷର ଭାବରେ ଏକ ନୂଆ ଅକ୍ଷରକୁ ପାଇଲୁ। ତାହା କ'ଣ କିରେ? ତାହା ହେଉଛି ଥ, ନୁହଁ? ତାହା ହେଉଛି ଥ। ତେବେ ଆଜିକା ଅଧ୍ୟାୟରେ ଆମେ ଦୁଇଟି ଅକ୍ଷର ସହ ପରିଚିତ ହେଲୁ ଏବଂ ସେ ଦୁଇଟି ଅକ୍ଷର କ'ଣ? ତ ଏବଂ ଥ। ତ ଏବଂ ଥ। ହେଲା? ହଉ, ଆଜିକା ଶିକ୍ଷାଦାନକୁ ଏଇଠି ରଖି ଆଜି ପାଇଁ ବିଦାୟ ନେଉଛି ପିଲା। God bless you.